ଦିଆଗଲା ଗଜପତି ମହାରାଜଙ୍କ ପାଖକୁ ପଠିଆଗଲା। ତା ଦେହରେ ଗୋଟେ ବାଳ ଲାଗିଥିଲା। ସେଠି ମଧ୍ୟ ପ୍ରଶ୍ନଟି ଆସିଲା ଯେ ବାଳ କୋଉଠୁ ଆସିଲା, କେମିତି ଆସିଲା, ତର୍ଜମା କରାଗଲା। ମୁଁ ମହାପ୍ରଭୁ କିଛି ଜାଣିନି, ମୋର ତୁଣ୍ଡ ରହିଲେ ମୁଣ୍ଡ କହିବ। ଯେ ସେଇ ଅନୁସାରେ ସେ କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ନିଜସ୍ୱ ବାଳ। ଏଇ ବାର ମାସରେ ତେର ପର୍ବ, ଶ୍ରୀମନ୍ଦିରରେ ବି ବାର ମାସରେ ତେର ପର୍ବ ହୋଇଥାଏ। ମହାପ୍ରଭୁଙ୍କ ବିଶେଷ ନୀତି କେନ୍ଦ୍ର ଥାଏ। ଆଜି ବି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ବା ବାଳ ଭୋଗ ହୋଇଥାଏ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଶ୍ରୀମନ୍ଦିର ମହାସ୍ୱର ଅଛନ୍ତି, ଯାହାକି ବାଳଭୋଗ କଣ, ଏଇ ଯୋଉ ରାଧା ଦାମୋଦର ବେଶ ବିଶେଷ ନୀତି କଣ ରହିଛି। ଆଜ୍ଞା ଓଡ଼ିଶା ଭାସ୍କରକୁ ସ୍ୱାଗତ। ଟିକେ ଆଜ୍ଞା ଏଇ ଯୋଉ ବାଳଭୋଗ ଆଉ ରାଧା ଦାମୋଦର ବେଶ କଣ ରହିଛି ବିଶେଷତ୍ୱ? ଜୟ ଜୟ ଜଗନ୍ନାଥ। ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ମଧ୍ୟ ପ୍ରଣିପାତ। ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭକାମନା। ଆଉ କାର୍ତ୍ତିକ ମାସ ସମସ୍ତଙ୍କୁ ମଧ୍ୟ ଦିବ୍ୟ ମାସ ହୋଇଥିବାରୁ ସମସ୍ତଙ୍କୁ ମଧ୍ୟ ପ୍ରଣାମ। ଯେ ଗୋଟିଏ କଥା ଆସେ, ମାସା ନା ମାଘଶୀର, ମାସ ବିଷୟରେ ଭଗବତ ଗୀତାରେ କୁହାଗଲା ମାଘଶୀର ମାସ ଶ୍ରେଷ୍ଠ ମାସ। କିନ୍ତୁ ସୁତରାମ ଆମେ ଯଦି ଦେଖିବା, କେଉଁ ମାସଟି ଅତ୍ୟୁକ୍ତ ନୁହେଁ ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ। ତେଣୁ କାର୍ତ୍ତିକ ମାସ ହେଉଛି ମଧ୍ୟ ଗୋଟେ ଧର୍ମର ମାସ, ଗୋଟେ ଶ୍ରେଷ୍ଠ ମାସ ବୋଲି କୁହାଯାଇଛି ବାର ମାସରୁ କାର୍ତ୍ତିକ ମାସକୁ। ତେଣୁ ଯଦି କାର୍ତ୍ତିକ ମାସ ବାଳଭୋଗର କଥା ପ୍ରଶ୍ନ ଆସେ, କଣ ପାଇଁ ବାଳଭୋଗ ହୁଏ? ବହୁତ ଲୋକ କୁହନ୍ତି ବାଳଭୋଗର ମାର୍ମିକ ଅର୍ଥ କଣ, ବାଳଭୋଗ କଣ ପାଇଁ ହୁଏ, ସମସ୍ତେ ବିଭିନ୍ନ ପ୍ରକାର ବିଭିନ୍ନ କଥା କୁହନ୍ତି। ମାନେ ମୂଳ କଥା ଯଦି ଦେଖିବା, କାହିଁକି ଆନା ବାଳଭୋଗ ହେଲା, ଏଇଠି ଗୋଟେ ପ୍ରଶ୍ନ ଆସେ, କାହିଁକି ଆନା ବାଳଭୋଗ ହେଲା? ଯେତେବେଳେ ସିଙ୍ଗାରୀ ସେବକ ତଳୁଚ ସେବକ ସେବା କରୁଥାନ୍ତି, ମହାପ୍ରଭୁଙ୍କ ପାଖରୁ ମୈଲମ ସରିଲା ପରେ ଯୋଡ଼େ ଗୁଣା ବା ଚମ୍ପା ଇଏ ଝୁମ୍ପା ମହାପ୍ରଭୁ ଗଜପତି ମହାରାଜଙ୍କ ନହରକୁ ଯାଏ। ଏଠି ସୁତରାମ କଣ ହେଇଛି, ଗୋଟେ ଦିନ ତଳୁଚ ମହାପାତ୍ର ଜଣଙ୍କୁ ସେ ଗୁଣା ଦେଇଦେଇଥାନ୍ତି, ପୁନରାବୃତ୍ତି ତାଙ୍କୁ ଯେତେବେଳେ ମଗାଗଲା ସେ ଗୁଣା ଦିଅ ବୋଲେ ସେ ଲୋକଙ୍କଠୁ ଆଣି ଯେତେବେଳେ ସେ ଗୁଣାଟିକି ପୁଣି ଦିଆଗଲା ଗଜପତି ମହାରାଜଙ୍କ ପାଖକୁ ପଠିଆଗଲା। ତା ଦେହରେ ଗୋଟେ ବାଳ ଲାଗିଥିଲା। ସେଠି ମଧ୍ୟ ପ୍ରଶ୍ନଟି ଆସିଲା ଯେ ବାଳ କୋଉଠୁ ଆସିଲା, କେମିତି ଆସିଲା, ତର୍ଜମା କରାଗଲା। ମୁଁ ମହାପ୍ରଭୁ କିଛି ଜାଣିନି, ମୋର ତୁଣ୍ଡ ରହିଲେ ମୁଣ୍ଡ କହିବ। ଯେ ସେଇ ଅନୁସାରେ ସେ କହିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ନିଜସ୍ୱ ବାଳ। ଏଇ ବଡ଼ ବିସ୍ମିତ ହୋଇଗଲେ ଗଜପତି ମହାରାଜ ସେଇଭଳିଆ ଯିଏ ଥିଲେ। ସେ କହିଲେ ଠିକ୍ ଅଛି, ଆମେ କାଲି ଯିବା ଦେଖିବା ମହାପ୍ରଭୁଙ୍କ ଦେହରେ କୋଉଠି ବାଳ ଅଛି। ତ ସୁତରାମ ସମସ୍ତେ ପରିଷଦ ବର୍ଗ ନେଇ ମହାପ୍ରଭୁ ଗଜପତି ମହାରାଜ ତ ଆସିଲେ, ସେ ସ୍ୱତନ୍ତ୍ର ଭିତରେ ବସିଲେ। ସବୁ ବରିଷ୍ଠ ସେବକ ଥାନ୍ତି, ଆଉ ସିଙ୍ଗାର ସେବକ ମଧ୍ୟ ମାନେ ସମସ୍ତେ ଥାନ୍ତି। ମହାଜନ ସେବକଠୁ ଆରମ୍ଭ କରି ତଳୁଚ ସେବକଠୁ ଆରମ୍ଭ କରି ଭିତର ଛୋଟଙ୍କଠୁ ଆରମ୍ଭ କରି ପାର୍ଜସ ମହାପତିଙ୍କଠାରୁ ସବୁ ସବୁ ଉପସ୍ଥିତ ଥାନ୍ତି। ଗଜପତି ମହାରାଜ ନିର୍ଦ୍ଦେଶ ଦେଲେ ସେ ବାଳକୁ ଟିକେ ଭିଡ଼ି ଦିଆଯାଉ। ଯେତେବେଳେ ଭିଡ଼ି ଦିଆଯିବା ପାଇଁ କଥା କୁହାଗଲା, ସେଠି ଝରଝର ହେଇକି ଶ୍ରୀଙ୍କର ମହାପ୍ରଭୁଙ୍କର ଟିକେ ରକ୍ତସ୍ରାବ ହେଲା, ବିସ୍ମିତ ହେଇଗଲେ। ମାନେ ଯେତେ ଜଣ ସେବକ ସେଠି ଥିଲେ ବା ଗଜପତି ମହାରାଜଙ୍କ ଆଖିରୁ ଧାର ଧାର ଲୁହ ପଳେଇ ଆସିଲା ଯେ ଇ କି ପ୍ରକାର ଅବାକ୍ମୟ ଦୃଶ୍ୟ ମୁଁ ଦେଖୁଛି, ଇ କି ପ୍ରକାର ଇଏ ମୁଁ ତ ଜୀବନ କାଳ ଭିତରେ ଦେଖିନଥିଲି, ଇ କି ପ୍ରକାର ସେଠି ସେବକକୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କର ବ୍ୟବସ୍ଥା। ସଦାବେଳେ ସେବକ ପ୍ରିୟ ମାଧବ ବୋଲି କୁହାଯାଇଛି, ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର କଥା। ତେଣୁ ସେତେବେଳେ ଦେଖାଗଲା ସେଇ ଦିନଠାରୁ ସେଇ ମୁହୂର୍ତ୍ତଠାରୁ ବାଳଭୋଗକୁ ନୀତିକାନ୍ତି ଯୋଡ଼ି ଦିଆଗଲା। ରଜା ଆଜ୍ଞା ଯାହା ଚାହିଁବେ, ଏଇ ରଜା ତ ପ୍ରଶାସନ ଯେମିତି ବର୍ତ୍ତମାନ ଅଛି, ସେତେବେଳେ ରଜା ଯେତେବେଳେ ଯାହା ଚାହୁଁଥିଲେ ତାଙ୍କର ନିର୍ଦ୍ଦେଶ ଅନୁସାରେ ହଉଥିଲା। ସେଇ ନିର୍ଦ୍ଦେଶକୁ ନେଇକି ବାଳଭୋଗ ମହାପ୍ରଭୁଙ୍କର ପାଖରେ ସେଇ ଶୀତର ଦିନଠୁ ଆଜି ଆଜ୍ଞା ଚଳି ଆସିଛି। ବାଳଭୋଗରେ କଣ କଣ ଭୋଗ ଲାଗେ ଯଦି ପ୍ରସ୍ତାବିତ ଦେଖାଯାଏ, ସକାଳୁ ଦିଅ ମୈଲମ ହେଇସାରି ଭେଷ ହେଇସାରିଲା ପରେ ଯେତେବେଳେ ବଲ୍ଲଭ ସରିଯାଏ, ଗୋପାଳ ବଲ୍ଲଭ ଭୋଗ ସରିସାରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ନୀତିକାନ୍ତି, ସକାଳ ଧୂପ ପରେ ପୂଜା ପଣ୍ଡା ମାନେ ରତ୍ନ ସିଂହାସନରେ ବସିଥିବେ, ତାପରେ ଓହ୍ଲେଇବେ ନାହିଁ, ତାପରେ ବାଳଭୋଗ ଡାକିବାକୁ ଆସିବ। ଗନ୍ଧଣା ମେକାପ ସରଘର ଅଛି, ସେଇଠିକି ପ୍ରତିଆରି ଆସିବେ ଡାକିବା ପାଇଁ, ସେଠୁ ବାଳଭୋଗ ଯିବେ। ସବୁ ମହାସୁଆର ମାନଙ୍କର ସେବା, ଏଇଟା ଅତ୍ୟନ୍ତ ଗୋଟେ ଗୁପ୍ତ ଭାବନାର ସେବା। ସେଇ ସେବାରେ ଆଉ ସୁଆର ମାନଙ୍କର ଇନଭଲ୍ଭମେଣ୍ଟ କିଛି ନଥାଏ, ସେ କେବଳ ମହାସୁଆର ମାନେ ଏଇ ସେବା ହିଁ କରିଥାନ୍ତି। ସେଠି ସେଠି ଏ ଯୋଉ ହେଲା ବାଳଭୋଗ, ତାପରେ ଏଇ ଯୋଉ ରାଧା ଦାମୋଦର ବେଶ, ଏ ବେଶର ବିଶେଷ କଣ ରହିଛି? ଆଜି ଭଳି ଦିନରେ ଭକ୍ତମାନେ ଏଇ ବେଶକୁ ଦର୍ଶନ କଲେ ଏଇ ଯୋଉ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି, ଏ ବିଷୟରେ ଦେଖନ୍ତୁ। ରାଇ ଦାମୋଦର କଥା ଯେତେବେଳେ ଆସେ, ରାଧା ଦାମୋଦର ମାନେ ରାଇ ଦାମୋଦର, ଏଇ କଥା ଯେତେବେଳେ ଆସେ ଗୋଟେ 35 ଦିନର ମାନେ ସଂକଳ୍ପର ବ୍ୟବସ୍ଥା। ଦେଖନ୍ତୁ ଆମେ ଯଦି ଗୋଟେ ସଂକଳ୍ପ କରିବା ନିଶ୍ଚିନ୍ତ ଫଳପ୍ରଦ ହବ, ଇଏ ସେଇ ସଂକଳ୍ପର ବ୍ୟବସ୍ଥା। ଯେହେତୁ ଧର୍ମ ମାସ, ବୁଢ଼ୀ ମା ମାନେ ଅଛନ୍ତି, କିଛି ବି ପ୍ରାୟତଃ ବିଧବା ଲୋକ ଏକୁ କରିଥାନ୍ତି, ମାନେ ଯେଉଁମାନେ ହେଇଥାନ୍ତି, ଆଉ ଯେଉଁମାନେ ରହିଲେ ସଥବା ମାନେ ଇଏ ଲୋକ, ସେମାନେ ମଧ୍ୟ ଏକୁ ଯେଉଁମାନେ ବୟସ୍କ ଲୋକ ଘରର ମା ମାନେ ଆମେ ସମସ୍ତେ ବି ଦେଖିଥିବା ଅନୁଭୂତି କରିଥିବା, ଏମାନେ କରନ୍ତି, ଚଉରାମୂଳରେ ପୂଜା କରନ୍ତି। ଜଳନ୍ଧ୍ରର କଥା ଆସେ ଏଠି, ତୁଳସୀ ମାଙ୍କର ବୃନ୍ଦାବତୀର କଥା ଆସେ ଏଠି, ବୃନ୍ଦାଙ୍କୁ ପୂଜା କରାଯାଏ। ଇଏ ହଉଛି ବିଶେଷତ୍ୱ ଏହାର। ଦୁଇ ରହୁଛି ଯେ ରାଇଦାମୋଦର କଥା ଯଦି କହେ, ସେହି ବୃନ୍ଦାବନର କଥା, ସେଇ ଯମୁନାର କଥା,
मन पड़े से गोपपुर कथा महाप्रभु होती नटिया हटिया से कृष्ण से होती माधव से होती जादव से होती सब ताकू नहीं खुद बजा महाप्रभु खाती छपन भोग खाइबा लोक पुणी खुद बजा कहीं खाइब से ही गोप गोपांगना को नहींक प्रस्तुत होता है से लगे सब खुद लगे गहम लगे चाउल भजा लगे जो जमी आम भगवान कथा भागवत पढ़ीचे द्वादश अध्याय पढ़ीचे जो जाती गोपांग गोप गोपांगना सहित नहीं जंगल को जाऊँगी कौन किसी ना आज्ञा खाया से खुद खाऊँच महाप्रभु या जी आने फुल गहम सोला नहीं जाए से ही व्यवस्था को लेकर कराई से व्यवस्था भितर महाप्रभु 35 दिन ये 30 दिन चलो राय दामोदर बेश आउ पांच दिन हूँ लक्ष्मी नृसिंह ठियाकिया आड़किया ये महाप्रभु पांच दिन हे अमावास्या ठार जो तीन सोमवार रोटे महाप्रभु बड़ाड़ ठाकुर से हरिहर बेश हे अधे हरि अधेर अति रमणीय बेश अति सुंदर बेश आपंतु आम आप चैनल मध्यम कहूँ अजस समुद्र भाया लोक आसतु दर्शन करूँ जीवन को सार्थक करूँ जीव ब्रह्म सानिध्य उठातु एक ही महाप्रभु जगन्नाथ प्रागर चरण से मैंने विनम्र प्रार्थना समस्त कल्याण हो जगतर मंगल हो जगतर मंगल हो यह मोर कथा जय जगन्नाथ जय जगन्नाथ निश्चित भाव आम श्रीमंदिर महासर सहित सीधा सड़क आलोचना करते ये भावर ठाकुर भक्तिर ठाकुर आज भाई दिन में महाप्रभु दर्शन कले कि अनुभूति मिलता है जहाँकि विश्वास रही है। पूर्व कैमरा पर्सन विक्रम प्रधान सरोज कुमार मल्लिक रिपोर्ट ओडिशा भास्कर।